କଥାରେ ଅଛି ତୁଳସୀ ଦୁଇ ପତ୍ରରୁ ବାସେ, ଯାହାର ଅର୍ଥ ପିଲାଦିନରୁ ହିଁ ବାରି ହୋଇପଡ଼େ ପ୍ରତିଭା। ଏଭଳି ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଏ ହେଉଛନ୍ତି ଆୟୁଷ କୁମାର ଖୁଣ୍ଟିଆ, ବୟସ ମାତ୍ର 4। ଖେଳକୁଦ କରିବା ବୟସରେ ସେ ଲେଖିଛନ୍ତି ରାମାୟଣ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହା ହିଁ ସତ୍ୟ। କୁନି ବୟସରେ ଆୟୁଷ କରିଛନ୍ତି ବଡ଼ କାମ। ଆୟୁଷ ଟିଭି ଦେଖି ଲେଖିଛନ୍ତି ପିଲାଙ୍କ ରାମାୟଣ। ମାତ୍ର 2 ମାସ ମଧ୍ୟରେ ସେ ଏହି ରାମାୟଣ ଲେଖିଛନ୍ତି। ଏହାସହ ଲେଖାରେ ରାମାୟଣକୁ ଖୁବ୍ ସୁନ୍ଦର ଭାବେ ବର୍ଣ୍ଣନା ମଧ୍ୟ କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ମୁଁ ଘଣ୍ଟାଟେ ସମୟ ବିତାଉଥିଲି ରାମାୟଣ ଲେଖିବା ପାଇଁ, ଟିଭିରେ ଦେଖୁଥିଲି। ତାପରେ ଟିଭିରୁ ଦେଖିଲା ବେଳେ ମୋର ଡର ରହୁଥିଲା କି କାଳେ ମୁଁ ଭୁଲିଯିବି, ସେଥିପାଇଁ ଯେବେ 10ଟାରେ ଯେତେବେଳେ ରାମାୟଣ ସରୁଥିଲା ସେବେ ମୁଁ 10ଟାରୁ 11ଟା ଲେଖୁଥିଲି ରାମାୟଣ। ମୁଁ ରାମାୟଣ ଯେତେବେଳେ 2 ମେ ଭିତରେ ସାରିଦେଲି, ସେବେ ମୁଁ ଏକଥା ଭାବିନଥିଲି କି ମୁଁ ରାମାୟଣ ବହି କରିବି। ତାପରେ ଏମିତି ଦିନ ଗଡ଼ି ଗଡ଼ି ଚାଲିଲା। ତାପରେ June 28ରେ ମୁଁ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା କି ମୁଁ ରାମାୟଣର ଗୋଟେ ବହି କରିବି। ମୁଁ ଯାଇକି ବାପାଙ୍କୁ କହିଲି, ବାପା କହିଲେ ହଁ ଗୋଟେ ବହି କରିବା। ତାପରେ ବାପା ଏମିତି କରେକ୍ସନ୍ କଲେ, ତାପରେ ମୋ ବହିଟା ଛପିଲା। ଏ ରାମାୟଣ ବହିଟି 104 ପୃଷ୍ଠା ଅଛି। ଆଗେ ମୁଁ ଲକ୍ଷ୍ୟ ରଖିଛି କି ମୁଁ ଏମିତି ଗୋଟେ ବଡ଼ ଭଲ ଲେଖକ ଓ ଭଲ ଡକ୍ଟରଟେ ହେବି। କେବଳ ରାମାୟଣ ଲେଖିବା ଆୟୁଷଙ୍କ ଜିଜ୍ଞାସା ନୁହେଁ, ଦେଶ ବିଦେଶର ବିଭିନ୍ନ ଖବର ଉପରେ ତାଙ୍କର ନଜର ରହିଛି। ଏହାସହ ଖେଳ ପ୍ରତି ରହିଛି ରୁଚି। 104 ପୃଷ୍ଠା ବିଶିଷ୍ଟ ପିଲାଙ୍କ ରାମାୟଣ ନାମରେ ଏହି ପୁସ୍ତକଟି ବର୍ତ୍ତମାନ ପ୍ରକାଶିତ ହୋଇଛି। ପ୍ରକାଶନ ସଂସ୍ଥା ପକ୍ଷରୁ ମଧ୍ୟ ଆୟୁଷଙ୍କ ଏହି ପ୍ରୟାସକୁ ପ୍ରଶଂସା କରାଯାଇଛି। ପୂର୍ବରୁ ଅନେକ ସମୟରେ ଗପ ଲେଖିଛନ୍ତି ଆୟୁଷ, କିନ୍ତୁ ଲକ୍ଡାଉନ୍ ସମୟରେ ଆୟୁଷ ଟିଭି ଦେଖିବା ସହ ରାମାୟଣ ଲେଖିଥିବା ତାଙ୍କ ବଡ଼ବାପା କହିଛନ୍ତି। ଲକ୍ଡାଉନ୍ ହିଁ ତାକୁ ଲେଖିବା ପାଇଁ ପ୍ରେରଣା ଦେଲା ଓ ସେ ଧାରାବାହିକ ଦେଖିକରି ରାମାୟଣ ଲେଖିଲା। ଆଉ 104 ପୃଷ୍ଠାର ଚିତ୍ର ଦିଆଯାଇଛି ଏବଂ ଡିଟେଲ୍ସ ଲେଖିଛି, ରାମଙ୍କ ଜନ୍ମଠାରୁ ଆରମ୍ଭ କରି ଉତ୍ତର ରାମାୟଣ ମଧ୍ୟ ଲେଖିଛି। ଉତ୍ତର ରାମାୟଣ ସେ ଲେଖିଲା ବେଳେ ଯେଉଁଠି ସେ ଭୁଲି ଯାଉଛି ମଝିରେ ମଝିରେ ସେ ୟୁଟ୍ୟୁବ୍ ମାରିକି ପୁଣି ସର୍ଚ୍ଚ କରୁଛି, କାରଣ ତା'ର ମୁଖ୍ୟ କଥା ହେଉଛି ଡିଟେଲ୍ ଦେବ ଏବଂ ଭୁଲ ଦେବନି, ତା ଭାଷାରେ ହିଁ ସେଇଟାକୁ ସେ ପ୍ରକାଶ କରିଛି। ଆଉ ସେ ବହିର ନାଁ ବି ସିଏ ଦେଇଛି, ସେ କଲା ବହିର ନାଁ ଆମେ ପିଲାଙ୍କ ରାମାୟଣ ଦେବା। ପିଲା ଲେଖିଛି, ପିଲା ପଢ଼ିବେ, ପିଲାଙ୍କ ଭାଷାରେ ଲେଖା ହେଇଛି ଏବଂ ପିଲାଟିଏ ପଢ଼ିଲେ ସେ ରାମାୟଣଟାକୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବ ଏବଂ ସମ୍ପୂର୍ଣ୍ଣ ରାମାୟଣ ବୁଝିଦେବ ସେଇ 104 ପୃଷ୍ଠାରେ ରାମାୟଣ ବିଷୟବସ୍ତୁ। ସତରେ ଲକ୍ଡାଉନରେ ସମୟର ସଦୁପଯୋଗ କରିଛନ୍ତି ସେ, ଯାହା ନିଜ ପ୍ରତିଭାକୁ ଆହୁରି ସ୍ଥାନିତ କରିଛନ୍ତି ରାଜଧାନୀର ଏହି କୁନି ବାଳକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।